ସହିତ ଯେଉଁ ଲୀଳା କରିଛନ୍ତି ସେଇ ଲୀଳା ଦିବ୍ୟ ଲୀଳା ଅଟେ। କୌଣସି ହିସାବରେ ସାଧାରଣ ଯୁବକ ଯୁବତୀ ମାନଙ୍କ ଭଳିଆ ରାସଲୀଳା କରି ସମାଜକୁ ପଥଭ୍ରଷ୍ଟ କରିବାର ଚେଷ୍ଟା କେତେବେଳେ ବି ଭଗବାନ ଶ୍ରୀକୃଷ୍ଣ କରିନାହାନ୍ତି। ତାଙ୍କର ଦିବ୍ୟ ଲୀଳା ଅଲୌକିକ ଲୀଳା ଅଟେ, ଆତ୍ମା ଏବଂ ପରମାତ୍ମାଙ୍କର ସମ୍ବନ୍ଧର ଲୀଳା ଅଟେ। ଏଇଟା ଲୌକିକ ନୁହେଁ, ଆଉ ଯିଏ ଲୌକିକ ବୋଲି ବିଚାର କରେ ସେ ବିଶ୍ୱପିତା ପରମାତ୍ମାଙ୍କ ପାଖରୁ କେତେବେଳେ ବି କ୍ଷମା ପାଏ ନାହିଁ। ବୋଲ ପ୍ରମାନନ୍ଦେ କବା ହରି ହରି ଏମାନେ ଆମକୁ ଭଲ ଶିକ୍ଷା ଦେଲେ। କେନ୍ ବୟସରେ ଅଛନ୍ତି ଦେଖ ମୋର ଭାଇ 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 ଭଉଣୀ ମାନଙ୍କୁ, ବର୍ତ୍ତମାନ ଯେଉଁମାନେ କୃଷ୍ଣ ଏବଂ ତାଙ୍କର ସଖୀ ରୂପରେ ଆମ ସମୟରେ ପ୍ରସ୍ତୁତ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ, ଅନନ୍ତ ଦୟାଳୁ ଭଗବାନଙ୍କର ଦିବ୍ୟ କୃପାରୁ ଆଜିର ଏଇ ପଞ୍ଚମ ଦିନର ହରିକଥା ଅମୃତକୁ ଏଠାରେ ଆମେ ବିରାମ ଦେବା, ସମୟ ଆସିଯାଇଛି। ତେଣୁକରି ଯେଉଁ ତୃଣାବର୍ତ୍ତର କଥା